ମାଲକାନଗିରିରେ ପହଞ୍ଚିଛନ୍ତି ଭାରତ ଭ୍ରମଣକାରୀ ଟ୍ରାଭେଲର ବାବୁ ଓରଫ ତାପସ। ସୁଦୂର ସମ୍ବଲପୁର ମାଲକାନଗିରିକୁ ସାଇକେଲ ଯାତ୍ରା ମଧ୍ୟରେ ଆସିଛନ୍ତି। ମାଲକାନଗିରିର ବିଭିନ୍ନ ଜାଗାକୁ ଭ୍ରମଣ କରିବେ। ତା ସହିତ ଯଦି ତାଙ୍କର ଆମେ ପୂର୍ବରୁ କଥା ହେଉଥିଲୁ, ସେ ସାରା ଭାରତର ବିଭିନ୍ନ ଜାଗାକୁ, ପର୍ଯ୍ୟଟନସ୍ଥଳୀ ବିଭିନ୍ନ ଜାଗାକୁ ସେ ଭ୍ରମଣ କରିଛନ୍ତି। ସେ ମାଲକାନଗିରି ଆଜି ପହଞ୍ଚନ୍ତି। ଆମେ ମାଲକାନଗିରି ସହରର ପ୍ରବେଶ ପଥରେ ଅଛୁ, ସିଧାସଳଖ ଆଲୋଚନା କରିବା। ତାପସ ଭାଇ ଓରଫ ଟ୍ରାଭେଲର ବାବୁ, ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ? ମୋ ନାଁ ତାପସ ମିର୍ଦ୍ଧା। ମୁଁ ଅଲ୍ ଇଣ୍ଡିଆ ବାଇକ୍ରେ ବୁଲି ସାରିଛି। ଏବେ ମୁଁ ଲକଡାଉନରେ ସାଇକେଲିଂ ଷ୍ଟାର୍ଟ କଲି। ତାପରେ ଧୀରେ ଧୀରେ ସାଇକେଲ ମୁଁ ଦିନକୁ 100 କିଲୋମିଟର ଚଲାଉଥିଲି। ତାପରେ ଗୋଟେ ମାଇଣ୍ଡରେ ଆସିଲା କି ନାଇଁ ସାଇକେଲରେ ମୁଁ ବୁଲିଯିବି, ତ ଏଇଟା ମୋର ସାଇକେଲରେ ଫାର୍ଷ୍ଟ ଲମ୍ବା ଟ୍ରିପ୍। ତ ଏବେ ମୁଁ ସମ୍ବଲପୁରରୁ ମାଲକାନଗିରି ପହଞ୍ଚି ମଝିରେ ବୁଲି ବୁଲିକି ଆସିଲି। ଆଜି 1100 କିଲୋମିଟର ହୋଇଗଲାଣି। ଆଚ୍ଛା, ଏ ସାଇକେଲରେ ଭ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟଟା ଆପଣଙ୍କ କ'ଣ ରହୁଛି? ମେନ୍ ଗୋ ଗ୍ରୀନ୍। ଏବେ ୱେଦର ଦେଖ, ବର୍ଷା ହେଉନି, ଲଘୁଚାପ ହେଲେ ବର୍ଷା ହେଉଛି, ନହେଲେ ବର୍ଷା ହେଉନି। ଆଗରୁ ଛୁଆ ହେଲେ ସମୟ ବର୍ଷା ହେଉଥିଲା, ପରେ ମାସ ମାସ ବର୍ଷା ହେଉଥିଲା, ଏବେ ବିଲକୁଲ ବର୍ଷା ହେଉନି, ହ୍ୟୁମିଡ଼ିଟି ବହୁତ ହୋଇଯାଇଛି। ସେଥିପାଇଁ ଗୋଟେ ଗୋ ଗ୍ରୀନ୍ ଇଏ ମେସେଜ୍ ଦେବାକୁ ଚାହୁଁଛି ଆଉ। ଆଉ ଗୋଟେ କଥା କହିବି, ସମ୍ବଲପୁରରୁ ମାଲକାନଗିରି ସୁଦୂର ବହୁତ ବାଟ, ଆପଣ ଯେମିତି କହିଲେ ଯେ 1100 କିଲୋମିଟର ପାଖାପାଖି ସାଇକେଲ ଯାତ୍ରା କଲେଣି। ଆଚ୍ଛା, କେଉଁ କେଉଁ ଜାଗା ଦେଇ ସବୁ ଆସିଲେ, କ'ଣ କ'ଣ ବାଟରେ ସବୁ ଦେଖିଲେ? ମୁଁ ଆସିଲି ବରଗଡ଼ରୁ ବଲାଙ୍ଗୀର ଆସିଲି, ତାପରେ ବଲାଙ୍ଗୀରରୁ ନୂଆପଡ଼ା ଗଲି, ନୂଆପଡ଼ାରୁ ଭବାନୀପାଟଣା ଆସିଲି, ତାପରେ ଏମିତି ହେଇକି ଆମପାଣି ଘାଟି ହେଇକି, ତାପରେ ଫେର ନବରଙ୍ଗପୁର ହେଇକି ଆପଣଙ୍କ ଚିତ୍ରକୁଟ ଗଲି, ଚିତ୍ରକୁଟରୁ ଜୟପୁର ଆସିଲି, ଏବେ ତାପରେ ଜୟପୁରରୁ ମାଲକାନଗିରି ଆସୁଛି। ମାଲକାନଗିରିର ସବୁ କେଉଁ କେଉଁ ଜାଗା ଯିବେ, ଯେମିତି ଆପଣ ଯେଉଁ ପପୁଲାର ଅଛନ୍ତି ସୋସିଆଲ ମିଡ଼ିଆରେ, ଯେମିତି କହିବା ୟୁଟ୍ୟୁବ କହିବା, ଫେସବୁକ୍ କହିବା, ଇନଷ୍ଟାଗ୍ରାମ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣ ବହୁତ ପପୁଲାର ଅଛନ୍ତି, ତ ଏଇ ଯେଉଁ ମାଲକାନଗିରିର ପର୍ଯ୍ୟଟନସ୍ଥଳୀ ସବୁ ଅଛି, କେମିତି ସବୁ ନେଇକି ଆପଣଙ୍କର ଫ୍ୟାନ୍ମାନଙ୍କ ପାଖରେ ପହଞ୍ଚାଇବେ, ତା'ର କୌଣସି ସ୍ପେଶାଲ ପ୍ଲାନିଂ କରିଛନ୍ତି କି? ସେଟ ପ୍ଲାନିଂ ହେଲା କି ଯେଉଁ ଜାଗା ଲୋକ ଦେଖିନାହାନ୍ତି ପୁରା ଅନଏକ୍ସପ୍ଲୋର ପ୍ଲେସ୍, ସେସବୁ ମୁଁ ଏକ୍ସପ୍ଲୋର କରିବି। ମୋର ଯେତେ ଅଛି କି ୱାଟରଫଲ୍ ହେଇଗଲା, ମୁଁ ବେଶୀ ୱାଟରଫଲ୍ ଆଉ ପାହାଡ଼ ସବୁ ଦେଖେ, ତ ଯେତେ ୱାଟରଫଲ୍ ଅଛି ମୁଁ ସବୁ କଭର କରିବି। ଆଚ୍ଛା, ଆଉ ଗୋଟେ କଥା କହିବା ମଧ୍ୟ, ଯେ ଆପଣଙ୍କର ତିନିଟା ଯାକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଆପଣ ବହୁତ ପପୁଲାର, ଆମେ ମଧ୍ୟ ଦେଖୁଥିଲୁ ଯେ ଟ୍ରାଭେଲର ବାବୁ ମାଲକାନଗିରି ଯେତେବେଳେ ଆସୁଛନ୍ତି, ମାଲକାନଗିରିର ଯେଉଁ ଫ୍ୟାନ୍ମାନେ ଆପଣଙ୍କୁ ଅଛନ୍ତି, ବହୁତ ଉତ୍କୃଷ୍ଟ ସହ ଅନ୍ୟ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି ଯେ କେମିତି ଟ୍ରାଭେଲର ବାବୁ କିଏ ସେ ଦେଖିବାକୁ ଚାହୁଁଛୁ, ସୋ ଚକ୍ଷୁରେ ଦେଖିବୁ ସେ ତାଙ୍କୁ, ତ କେମିତି ଲାଗୁଛି ମାଲକାନଗିରି ଆସିବେ, ଆପଣ ଫ୍ୟାନ୍ମାନେ ଆପଣଙ୍କୁ କେମିତି ଆଦର କରିବେ ବୋଲି ଭାବୁଛନ୍ତି? ବହୁତ ବଢ଼ିଆ, ରାସ୍ତା ସାରା ମୁଁ ଭେଟି ଭେଟି ଆସିଲି, ବହୁତ ବଢ଼ିଆ ଲାଗିଲା, ତାଙ୍କର ବହୁତ ଭଲ ପାଇବା ଦେଲେ। ଆଚ୍ଛା, ଗୋଟିଏ କଥା ପଚାରିବି, ଆପଣଙ୍କୁ ଘରେ କେତିକି ସପୋର୍ଟ କରୁଛନ୍ତି, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି, ଯେହେତୁ ଘରର ଏତେ ବଡ଼ ପୁଅ, ତ ଏଇ ଯେଉଁ ଆପଣ ବୁଲାବୁଲି କରୁଛନ୍ତି, ଘରେ କେତେ ସପୋର୍ଟ କରୁଛନ୍ତି? ଘରେ ସପୋର୍ଟ ଅଛି, ଫାର୍ଷ୍ଟ ସପୋର୍ଟ ନଥିଲା, ତାପରେ ମୁଁ ଯେମିତି ପ୍ରାଉଡ଼ ଫିଲ୍ କଲି କି ନାଇଁ ବୁଲୁଛି, ପେପରରେ ନାଁ ବାହାରିଲା, ତାପରେ ହେଲା ଲୋକ ଜାଣିଲେ, ତ ସେଇଟା ଘର ଲୋକଙ୍କୁ ବହୁତ ପ୍ରାଉଡ଼ ଫିଲ୍ ଲାଗିଲା। ତାପରେ ଧୀରେ ଧୀରେ ବୋଲେ ମୋ କାମକୁ ବୁଝିଲେ କି ନାଇଁ କ'ଣ ସେ ଯେଉଁ ବୁଲୁଛି, କ'ଣ କରୁଛି, ଫଟୋ ଭିଡ଼ିଓ କାଢ଼ୁଛି, କେମିତି କରୁଛି, ଧୀରେ ଧୀରେ ସେ ଜାଣିବାକୁ ଚେଷ୍ଟା କଲେ, ତାପରେ ଧୀରେ ବହୁତ ସପୋର୍ଟ ଘରେ ଅଛି ଏବେ। ଆଚ୍ଛା, ଆପଣ ତ ମାଲକାନଗିରି ଆସିଛନ୍ତି, ମାଲକାନଗିରି କେଉଁ କେଉଁ ଜାଗା ସବୁ ଯିବେ? ଆପଣ ମାଲକାନଗିରି ବିଷୟରେ ଶୁଣିଥିବେ ମଧ୍ୟ, ଗୁରୁପ୍ରିୟା ସେତୁ ଅଛି, ସ୍ୱାଭିମାନ ଅଞ୍ଚଳ ଅଛି, ବଣ୍ଡା ଘାଟି ମଧ୍ୟ ଅଛି, ବିଭିନ୍ନ ମନୋରମ ଦୃଶ୍ୟମାନ ଅଛି, ସେ କେଉଁ କେଉଁ ଜାଗା ଯିବା ପାଇଁ ସବୁ ପ୍ଲାନିଂ କରିଛନ୍ତି? ମୁଁ ଯେତେ ହେବ ସବୁ ବୁଲିବାକୁ ଚେଷ୍ଟା କରିବି, ଯେତେ ହେବ ମୁଁ ସବୁ ପୁରା ବୁଲିଦେବି ଭାବିଛି, ଦେଖୁ କେତେ ହେଉଛି। ଆଚ୍ଛା, ଆପଣ ଯେଉଁ କ୍ରୀଡ଼ା ମାନେ ସାଇକେଲରେ ଭ୍ରମଣ କରିବା ବା ମାନେ ଭାରତ ବୁଲିବା ସବୁ ଭ୍ରମଣ କରିବା, କ୍ରୀଡ଼ା ସବୁ କେଉଁଠୁ ଆସିଲା, ଯେ ଯେଉଁ ଚିନ୍ତାଧାରା ଆପଣ ମନକୁ ଏତେ ଭଲ ଚିନ୍ତାଧାରା ନେଇକିନା, ଭଲ ମେସେଜ୍ ନେଇକିନା ସମାଜକୁ ବାର୍ତ୍ତା ଦେବେ ଯେ ଗୋ ଗ୍ରୀନ୍ର ବାର୍ତ୍ତା ଦେଉଛନ୍ତି, ଏ ଯେଉଁ ଚିନ୍ତାଧାରା ଆପଣ ମନକୁ କେମିତି ଆସିଲା? ମୋର ଛୁଆ ବୁଲିବାର ବହୁତ ଇଚ୍ଛା ଥିଲା, ତାପରେ ମୁଁ ସବୁ ବୁଲିସାରିଛି, ବାଇକ୍ରେ କାର୍ରେ ବୁଲିସାରିଛି, ତ ଯେମିତି ଏବେ ହେଉଛି କି ୱେଦର ଠିକ୍ ରହୁନି, ବର୍ଷା ହେଉନି, ହ୍ୟୁମିଡ଼ିଟି ବହୁତ ହେଉଛି, ତ ମୁଁ ସେଇ ମେସେଜ୍ ଚାହିଁବି କି ବୋଲେ ଲମ୍ବା ଟ୍ରିପ୍ ମନେ କରନ୍ତୁ, ଆଖପାଖରେ ସାଇକେଲରେ ବୁଲନ୍ତୁ। ଯଦି ମୁଁ ଯଦି ପୁରା ଏମିତି ବୁଲିପାରୁଛି, 1100 କିଲୋମିଟର ଆଜି ହେଇଗଲା, 16 ଦିନ ହେଇଗଲା ଆଜି ମୁଁ ବୁଲୁଛି, ତ ଯଦି ସେମାନେ ଆଖପାଖରେ ସାଇକେଲିଂ କରିପାରିବେ। ଆଗକୁ ସବୁ ମାଲକାନଗିରି ଛାଡ଼ିଲା ପରେ କେଉଁଠିକି ଯାତ୍ରା କରିବେ, ଆଉ କ'ଣ କେଉଁ କେଉଁ ଜାଗା ଯିବେ, ପୁରା ଓଡ଼ିଶା ଚକର ମାରିବେ ନା ଏଇଠୁ କୁଆଡ଼େ ଯିବେ, କ'ଣ ସବୁ ଆପଣ ଆଗକୁ ପ୍ଲାନିଂଟା ସବୁ କ'ଣ ସେ ବିଷୟରେ? ନାଇଁ, ମୋର କିଛି ପ୍ଲାନିଂ ନାହିଁ କି ଏବେ ମୁଁ କୁଆଡ଼େ ଯିବି, ବୋଲେ ସେମିତି କିଛି ପ୍ଲାନ୍ କରିକି ଚାଲିନି ମୁଁ କି କୁଆଡ଼େ ଯିବି, ଯେଉଁଠି ପହଞ୍ଚିଲି ତାପରେ ବୁଲାବୁଲି ସରିଲା, ତାପରେ ମୁଁ ଆଗକୁ କେଉଁଠି ବଢ଼ିବି ସେଇଟା ଚିନ୍ତା କରେ। ମାଲକାନଗିରି ଗଲା ପରେ କେଉଁଠି? ମାଲକାନଗିରି ତ ଭାବୁଛି, ମୁଁ ମାଲକାନଗିରି ବୁଲି ସାରିଲା ପରେ ଏତ ହାଇଦ୍ରାବାଦ ସିଧା ରାସ୍ତା ଅଛି ସେପଟେ ପଳେଇଯିବି, ନହେଲେ ବିଜୟନଗରମ୍ ପଳେଇଯିବି, ନହେଲେ କୋରାପୁଟ ଡୁଡ଼ୁମା ସେପଟେ ପଳେଇଯିବି, ବୋଲେ ରାସ୍ତା ପଟେ ଯେଉଁଠି ଇଚ୍ଛା ଲାଗିଲା ସେପଟେ ପଳେଇବି ଆଉ, ସେମିତି କିଛି ପ୍ଲାନ୍ ନାହିଁ। ସବୁ କେଉଁ କେଉଁ ଜାଗା ବୁଲିଛନ୍ତି ଭାରତର, ଆଗକୁ ସବୁ କ'ଣ ପ୍ଲାନିଂ ଅଛି ଆପଣଙ୍କର? ମୁଁ ଲଦାଖ ବୁଲିଛି, ତାପରେ ଉତ୍ତରାଖଣ୍ଡ ବୁଲିଛି, ଆମ ରାଜସ୍ଥାନ ବୁଲିଛି, କେରଳ ବୁଲିଛି,
ଏବେ ମୋର ପ୍ଲାନ୍ ଅଛି କି ଫାର୍ଷ୍ଟ ମୋର ପ୍ଲାନ୍ ଥିଲା ବୋଲେ ମୋର ଗୋଲ୍ ଅଛି କି ମୁଁ ଧୀରେ ଧୀରେ ସମ୍ବଲପୁର ବୁଲିଲି ତାପରେ ଓଡ଼ିଶା ବୁଲିଲି ତାପରେ ଇଣ୍ଡିଆ କମ୍ପ୍ଲିଟ୍ କରିବି ତାପରେ ଇଣ୍ଡିଆ ବାହାରେ ପୁରା ବୁଲିବି। ଏବେ ତ ବର୍ଷା ଲଘୁଚାପ ବାତ୍ୟା ସରିଲା, ବାତ୍ୟାରେ ଆପଣଙ୍କ ଯାତ୍ରା କେମିତି ଥିଲା, ସେମିତି ଅନୁଭବ ତ ଚାଲିଥିଲା ନା ବାଟରେ କେଉଁଠି ରହିଥିଲେ? ବାତ୍ୟା ସମୟରେ ଆପଣଙ୍କର ଯେଉଁ କଷ୍ଟ ଲାଗିଥିବ ସାଇକେଲରେ ଏତେ ବାଟ ଆସିଲେ, ବାଟରେ କେମିତି କ'ଣ ଥିଲା ସବୁ? ବାଟରେ ଯେଉଁଠି ବର୍ଷା ହେଉଥିଲା ରେନକୋଟ୍ ପିନ୍ଧିକି ଆସିଲି, ତାପରେ ମୋତେ ବର୍ଷାରେ ବର୍ଷା ବହୁତ ଭଲ ଲାଗେ, ତ ମୁଁ ଭିଜି ଭିଜି ଆସିଲି, ମୋତେ ବହୁତ ମଜା ଲାଗିଲା ସେଇଟା। ତାପରେ ଯେଉଁଠି ବେଶୀ ବର୍ଷା ହେଉଥିଲା କି ଧୋକା ପବନ ହେଉଥିଲା, ମୁଁ ରହିଯାଉଥିଲି। ଆଚ୍ଛା, ସାଇକେଲ ଏତେ ବାଟ ଚଲେଇକି ଆସୁଛନ୍ତି, କଷ୍ଟ ତ ଲାଗୁଥିବ ନିଶ୍ଚିତ ଭାବରେ? କଷ୍ଟ ନାହିଁ, ମେନ୍ ମୋତେ ମଜା ସାଇକେଲିଂ ତାପରେ ବୁଲିବା ପାଇଁ ମଜା ଲାଗେ, ତ ମୋତେ ସେଇଟା ଜଣାପଡ଼ୁନି କି କିଛି ଏମିତି କଷ୍ଟ ଜଣାପଡ଼ୁନି, ମୁଁ ତ ଏନ୍ଜୟ କରି କରିକି ଆସୁଛି ରାସ୍ତା। ଆଚ୍ଛା, ଆପଣଙ୍କ ବିଷୟରେ ଆପଣଙ୍କର ଯେଉଁ ତମାମ ଫ୍ୟାନ୍ମାନେ ସବୁ ଅଛନ୍ତି, ତାଙ୍କୁ କ'ଣ କହିବେ ଯେ ଆପଣ ଯେଉଁ ଆପଣଙ୍କ ପରିଚୟଟା ଦେବେ? ଆପଣଙ୍କୁ ତ ସବୁ ଜାଣିଛନ୍ତି ଟ୍ରାଭେଲର୍ ବାବୁ ହିସାବରେ, କିନ୍ତୁ ଆପଣ ଯେଉଁ ଆପଣଙ୍କ ହୋମ୍ ଟାଉନ୍ କେଉଁଠି, ଆପଣ କ'ଣ କରନ୍ତି କ'ଣ ନାହିଁ, ସେ ବିଷୟରେ ଟିକିଏ ଆପଣଙ୍କ ଫ୍ୟାନ୍ମାନଙ୍କୁ କହିବେ। ମୋ ନାଁ ତାପସ ମିର୍ଦ୍ଧା, ମୋତେ ହେଉଛି 25 ବର୍ଷ, ମୋର ଘର ସମ୍ବଲପୁର, ଆଉ ମେନ୍ ମୁଁ ଫଟୋଗ୍ରାଫି କରେ, ଫଟୋଗ୍ରାଫି ତାପରେ ଭିଡ଼ିଓ ବି ବନାଏ ସବୁ ୟୁଟ୍ୟୁବରେ ଅଛି ଟ୍ରାଭେଲର୍ ବାବୁ ନାଁରେ। ନିଶ୍ଚିତ ଭାବରେ ଆମ ସହିତ ଥିଲେ ଟ୍ରାଭେଲର୍ ବାବୁ ଓରଫ ତାପସ ମିର୍ଦ୍ଧା, ସୁଦୂର ସମ୍ବଲପୁରରୁ ଆସିଛନ୍ତି ମାଲକାନଗିରି ଜିଲ୍ଲାକୁ ଭ୍ରମଣ କରିବେ, ସାଇକେଲ ମାଧ୍ୟମରେ ଭ୍ରମଣ କରିବେ। ନିହାତି ରୂପେ କହିବା ଯେଉଁ ବାତ୍ୟା ସରିଛି, ବାତ୍ୟା ପରେ ଆସିକିନା ସେ ମାଲକାନଗିରିରେ ପହଞ୍ଚନ୍ତି, ବାତ୍ୟା ସମୟରେ ମଧ୍ୟ ତାଙ୍କର ସେ ଯାତ୍ରା ଅନବରତ ଥିଲା ସାଇକେଲ ମାଧ୍ୟମରେ। ତାଙ୍କର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଗୋ ଗ୍ରୀନ୍, ଯେହେତୁ ସାଇକେଲ ମାଧ୍ୟମରେ ସେ ଯାତ୍ରା କଲେ ପରିବେଶ ପ୍ରଦୂଷଣ ହେବନି, ତା ସହିତ ସମାଜ ଗୋଟେ ବଡ଼ ବାର୍ତ୍ତା ଯିବ ଯେ ଆମେ ଯେଉଁ ଯାନବାହନ ଚଳାଚଳ ଦ୍ୱାରା ପ୍ରଦୂଷିତ ହେଉଛି ବାୟୁମଣ୍ଡଳ, ସେଥିପ୍ରତି ସେ ସମାଜକୁ ବଡ଼ ବାର୍ତ୍ତା ଦେବା ସହ ତାଙ୍କର ଯେଉଁ ତମାମ ଫ୍ୟାନ୍ମାନେ ସବୁ ଅଛନ୍ତି ସୋସିଆଲ ମିଡ଼ିଆ, ଯଦି ୟୁଟ୍ୟୁବ କହିବା କିମ୍ବା ଫେସବୁକ୍ କହିବା କିମ୍ବା ଇନଷ୍ଟାଗ୍ରାମ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ପ୍ରକାର ଯେଉଁ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ସେ ଦେଖାଇବେ, ତା ସହିତ ମାଲକାନଗିରି ଭ୍ରମଣ କରିବା ସହିତ ସେ ନିଜର ପରବର୍ତ୍ତୀ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବେ। ମାଲକାନଗିରିରୁ ଭିଡ଼ାଜନ ଶ୍ରୀରାମକୃଷ୍ଣ ଗୋଲରୀଙ୍କ ସହ ବିକ୍ରମ କୁଶ୍ରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।